ତନ୍ବୀ ତୁଷାର ପିଲାର ମା ହେବ। କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ତାରିଣୀ ଆଖିରେ ତାରା ସିରିଏଲ୍ ଡେଲି ନିଶ୍ଚୟ ଭାବେ ଦେଖୁଥିବେ। ଏପଟେ ତନ୍ବୀ ତୁଷାର କଥା ହେଉଛନ୍ତି ଯେ ତନ୍ବୀ ବହୁତ ଖୁସି ହୋଇଯାଉଛନ୍ତି ଯେ ମୋତେ 10 ଲକ୍ଷ ଟଙ୍କା ମିଳିବ। ତୁଷାର ତାକୁ କହୁଛନ୍ତି ଯେ ତୁମେ ମୋର ଗୋଟେ ରିକ୍ୱେଷ୍ଟ ରଖିବ। ସେଇ କଥା ଶୁଣି ସେ ବହୁତ ଖୁସି ହେଇଯାଉଛନ୍ତି ଆଉ କହୁଛନ୍ତି ମୋତେ 10 ଲକ୍ଷ ଟଙ୍କା ମିଳିବ, ମୋତେ କ'ଣ କରିବାକୁ କୁହ, ମୁଁ ଜଲ୍ଦି କରିମି। ତାପରେ ତୁଷାର କହୁଛନ୍ତି ଏଥିରେ ମୋର ବି କିଛି ସ୍ୱାର୍ଥ ଅଛି। ତାପରେ ତନ୍ବୀ କହୁଛନ୍ତି କ'ଣ ମୋତେ ମର୍ଡ଼ର କରିବାକୁ ପଡ଼ିବ ନା କ'ଣ? ତାପରେ ତୁଷାର କହୁଛନ୍ତି ସେମିତି କିଛି ବି ନାହିଁ। ତାପରେ ତନ୍ବୀ କହୁଛନ୍ତି ଯେ ଯାହା କହିବା କଥା ଜଲ୍ଦି ମୋତେ କୁହନ୍ତୁ। ତାପରେ ତୁଷାର ଟିକେ ରହିଯାଉଛି ଆଉ କିଛି କହିପାରୁନାହିଁ। ତାପରେ ତନ୍ବୀ କହୁଛନ୍ତି ଜଲ୍ଦି କୁହ, ଯାହା କହିବାର ଅଛି ଜଲ୍ଦି କୁହ। ତୁଷାର ଥତମତ ହେଇ ତନ୍ବୀକୁ କହୁଛନ୍ତି ଯେ ତନ୍ବୀ ତମେ ମୋ ପିଲାର ମା ହେବ। ତନ୍ବୀ ବହୁତ ରାଗି ଯାଉଛନ୍ତି। ତାପରେ ତୁଷାରକୁ ଏକ ଜାବୁଡ଼ା ମାରି ଦେଉଛନ୍ତି। ତୁଷାର ବହୁତ କଷ୍ଟ ପାଉଛନ୍ତି। ସୋ ଫ୍ରେଣ୍ଡ, ସତରେ କ'ଣ ତନ୍ବୀ ଓ ତୁଷାରଙ୍କ କଥାରେ ରାଜି ହେଇଯିବ? କ'ଣ ଘଟିବାକୁ ଯାଉଛି ଆଜି ରାତି 9ଟାରେ ଆପଣମାନଙ୍କୁ ତାରିଣୀ ଆଖିରେ ତାରା ସିରିଏଲ୍ ଦେଖିବା ପାଇଁ ପଡ଼ିବ। ଧନ୍ୟବାଦ।